ଭିଜା ମାଟିର ବାସ୍ନା ନେଇ ଆସିଛି ରଜ ଏବଂ ପାନ ପୋଡ଼ ପିଠା ଖାଇ ସମସ୍ତେ ମନାଉଛନ୍ତି ବେଶ ଧୁମଧାମରେ ମନାଉଛନ୍ତି ପହିଲି ରଜ ଏବଂ ଆମେ ପାନ୍ଥ ନିବାସରେ ଅଛୁ ପାନ୍ଥ ନିବାସରେ ପ୍ରତିବର୍ଷ ବେଶ ଧୁମଧାମରେ ପାଳନ କରାଯାଇଥାଏ ଏବଂ ଆପଣ ଦେଖୁଥିବେ ଦୃଶ୍ୟ ଇଏ ହେଉଛି ପାନ୍ଥ ନିବାସର କେମିତି ପ୍ରାୟ 6-7 ଦୋଳି ଲାଗିଛି ବିଭିନ୍ନ ପ୍ରକାରର ପିଠାର ଆୟୋଜନ କରାଯାଇଛି ଭୁବନେଶ୍ୱରର ବାସିନ୍ଦାମାନେ ଏଇଠିକି ଆସୁଛନ୍ତି ରଜ ଦୋଳି ଖେଳିବା ସହ ପାନ ପୋଡ଼ ପିଠା ଏସବୁ ଖାଇ ରଜ ମଉଜ କରୁଛନ୍ତି ଆମେ ପ୍ରତିକ୍ରିୟା ମଧ୍ୟ ନେବା କାହିଁକିନା ସେଇମାନେ ହିଁ କହିବେ କାହିଁକିନା କୋଭିଡ଼ 2 ବର୍ଷ ହେଲାଣି ଆମେ କୋଭିଡ଼ ଭାବରେ ରଜ ସେଲିବ୍ରେସନ୍ କରିପାରୁନଥିଲେ କାହା ସହିତ ମିଶିପାରୁନଥିଲେ ଏଥର ଆଉ କିଛି ବି କଟକଣା ନାହିଁ ସମସ୍ତେ ଆସିକି ମିଶିପାରୁଛନ୍ତି ସମସ୍ତଙ୍କ ସହିତ ଦୋଳି ଖେଳିପାରୁଛନ୍ତି ପାନ ଖାଇପାରୁଛନ୍ତି ପୋଡ଼ ପିଠା ଖାଇପାରୁଛନ୍ତି ମ୍ୟାଡ଼ାମ୍ ଭୁବନେଶ୍ୱର ବାସିନ୍ଦା ଆଜ୍ଞା କେମିତି ଲାଗୁଛି ରଜ ବହୁତ ବଢ଼ିଆ ଲାଗୁଛି ଏ ବର୍ଷ ବହୁତ ହିଁ ବଢ଼ିଆ ସେ ମାନେ କରିଛନ୍ତି ଆରେଞ୍ଜମେଣ୍ଟ ସବୁ ଆଉ ଏଇ ଯେଉଁ ପିଠାର ସବୁ ଯେଉଁ ସମ୍ଭାର ଖୋଲିଛନ୍ତି ଉପରେ ବି ବହୁତ ବଢ଼ିଆ ହେଇଛି ଆଉ ମୁଁ ବି ଗୋଟେ ବାସ୍କେଟ୍ ନେଇ ଆସିଛି ଆଉ ଏଥିରେ ସବୁ ପ୍ରକାର ପିଠା ଅଛି ପୋଡ଼ ପିଠା କାକରା ଆଉ ତାଙ୍କର କ୍ଷୀର ଗଜାଟା ସବୁ ସ୍ପେଶାଲ ଭଲ ଟେଷ୍ଟି ଅଛି ପିଠା ଗୁଡ଼ା ମୁଁ ଟ୍ରାଏ ବି କରିସାରିଲିଣି ସେଠି ଆପଣ ଦେଖୁଥିବେ ଇଏ ହେଉଛି ଦୋଳି ଜଣେ ଝିଅଟେ ଖେଳୁଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା କ'ଣ କହିବେ କେତେ ଖୁସି ଅଛନ୍ତି ବହୁତ ଖୁସି ଅଛି ବହୁତ ଖୁସି ଅଛି ଆଜି ଏତେ ଟାଇମ୍ ପରେ ଭଲସେ ମାନେ କୋଭିଡ଼ ପରେ ତ ଖେଳିପାରୁନଥିଲୁ ତ ଆଜି ଖେଳୁଛି ବହୁତ ଖୁସି ଲାଗୁଛି ଆଉ ଏଇଠି ପିଠାପଣା ସବୁ ନେଇକି ଯାଉଛୁ ବହୁତ ଖୁସି ଲାଗୁଛି ସଜବାଜ ହେଇକି ରଜ ଦୋଳି କଟମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ତେସୁ ଥାଏ ଛଟ ଛଟ ଥ୍ୟାଙ୍କ ୟୁ ନିହାତି ଭାବରେ କେବଳ ଯେ ଗୋଟେ ବୟସ ରହିଛି ତା ନୁହେଁ ଛୋଟ ଛୁଆମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ବେଶ ଯେଉଁ ଯେତେ ସୁସଜ୍ଜିତ ଭାବରେ ଦୋଳିକୁ ସଜାଯାଇଛି ସେଥିରେ ମଧ୍ୟ ବସୁଛନ୍ତି ସମସ୍ତେ ବେଶ ଭଲ ଭାବରେ ଦୋଳି ଖେଳି ମଜା ନେଉଛନ୍ତି ରଜର କୁନି ଝିଅଟି ଅଛି ତାକୁ ପଚାରିବା ସେ କେତେ ଭଲସେ ରଜ ସେଲିବ୍ରେସନ୍ କରୁଛି କେମିତି ଲାଗୁଛି ମାମା ଭଲ ରଜ କେମିତି କ'ଣ କଲଣି ନୂଆ ଡ୍ରେସ୍ ପିନ୍ଧିଲ ସଜ ହେଲଣି ନା କ'ଣ ହଁ କ'ଣ କଲ ମୁଁ ଆଗ ବ୍ରଶ କଲି ଗାଧେଇଲି ତାପରେ ସଜବାଜ ହେଲି ନୂଆ ଡ୍ରେସ୍ ପିନ୍ଧିଲି ତାପରେ ମୁଁ ପିଠାପଣା ଖାଇଲି ତାପରେ ମୁଁ ଇଟିଲି ଖାଇଲି ବରା ଖାଇଲି ହଁ